କିଏ ମୋ ଆକାଉଣ୍ଟରେ ଗୋଟେ 3 କୋଟି ଟଙ୍କା ପକେଇ ଦିଅନ୍ତା ଏତେ ମଜା ହୁଅନ୍ତା ନା। ଫାଷ୍ଟ କୋଟିରେ ତ ମୁଁ ଗୋଟେ ବଡ଼ ଘର ନେଇଯାଆନ୍ତି, ପୁରା ମାର୍ବଲ ଫିନିଶ, ତାଜମହଲ ଭଳିଆ ଛାତ, ବେଡରୁମ୍ରେ ସୁଇମିଂ ପୁଲ୍, ବା ଅଲଗା ପ୍ରକାର। ଆଉ ଯେଉଁ ସେକେଣ୍ଡ କୋଟିଟା ରହିଲା ସେଥିରେ ମୁଁ ଗାଡ଼ି ନେଇଯାଆନ୍ତି, ପୁରା ହ୍ୱାଇଟ୍ ଫର୍ଚୁନର, ହାର୍ଲି ଡାଭିଡସନ୍, ବୁକାଟି ବାଇକ୍, ଲୋକ ପୁରା ବାୟା ହେଇଯିବେ। ଆଉ ଯେଉଁ ଥାର୍ଡ଼ କୋଟିଟା ରହିଲା ସେଇଟାକୁ ମୁଁ ମୋ ସ୍ତ୍ରୀକି ଦେଇଦେବି। ସେଟା ସବୁବେଳେ ଖର୍ଚ୍ଚ ମାଗିକି ମୋ ମୁଣ୍ଡଟାକୁ ଖାଉଛି। ଆରେ ଏମିତି ସବୁ ପଇସା ସରିଯିବ? ନା ନା ନା, ମୁଁ ଗୋଟେ କାମ କରୁଛି, ଫାଷ୍ଟ 2 କୋଟିରେ ତ ମୁଁ ଘର ଗାଡ଼ି ଯାହା ବି ହେଲେ କମ୍ପଲସରି ନେବି। ଆଉ ଯେଉଁ ଥାର୍ଡ଼ କୋଟିଟା ସ୍ତ୍ରୀକି ଦେଇଥାନ୍ତି ତା ଦେହରୁ 1,00,000 ତାକୁ ଦେଇଦେବି, କହି ମଉଜ କର। ଆଉ ଯେଉଁ 19,00,000 ମୁଁ ମୋ ଖର୍ଚ୍ଚ ପାଇଁ ରଖିଦେବି। ଆରେ 1,00,000 ହଉ କି କୋଟି ହଉ, ସ୍ତ୍ରୀକି ସବୁବେଳେ ଖର୍ଚ୍ଚ ଖୁସି ମନରେ ଦେବା କଥା। ଆରେ ହେ, ଇଏ ମନେ ମନେ କ'ଣ ଭାବିକି ହସୁଛନ୍ତି? କ'ଣ ଭାଙ୍ଗ ଖାଇ ଦେଇଛନ୍ତି ନା କ'ଣ କହୁଛନ୍ତି?